ମୌସୁମୀର ଖାଦ୍ୟ ଉପରେ ଗୋଟେ ବିଶେଷ ପ୍ରଭାବ ଅଛି। ଯେମିତି ଝିପି ଝିପି ବର୍ଷା ଆରମ୍ଭ ହୁଏ, ସୁସ୍ୱାଦୁ ଖାଦ୍ୟ ଖାଇବାକୁ ପ୍ରବଳ ଇଚ୍ଛା ହୁଏ, ଖାସ କରି ଛଣା ଛଣି ଜିନିଷ। ବରା, ପିଆଜି, ପକୁଡ଼ି, ବର୍ଷା ପାଗରେ ଏଇସବୁ ଖାଇବାର ମଜା ଅଲଗା। ଆମ ପିଲାଙ୍କ ପାଇଁ ବର୍ଷା କ'ଣ ଖରା କ'ଣ, ତାଙ୍କ ଉପରେ ଛାଡ଼ିଦେଲେ ସବୁଦିନ ଛଣା ଛଣି ଜିନିଷ ଖାଇବେ। ଜଳଖିଆ ଭିତରେ ତାଙ୍କର ସବୁଠୁ ପ୍ରିୟ ହେଲା ବରା ଆଉ ଘୁଗୁନି। ସପ୍ତାହରେ ଥରେ ଦୁଇଥର ରାସ୍ତା କଡ଼ିଆ ବରା ଘୁଗୁନି ନ ଖାଇଲେ ନ ଚଳେ। ଥରେ ବର୍ଷା ପାଗରେ ପିଲା ବରା ଘୁଗୁନି ଖାଇବାକୁ ବହୁତ ଜିଦି କଲେ, ବହୁ ଭୀଷଣ ବିରକ୍ତ ହେଲେ। କହିଲେ ଋତୁଚାର୍ଯ୍ୟ ବୋଲି କଥା ଅଛି, କେଉଁ ଋତୁରେ କେଉଁ ଖାଦ୍ୟ ଖାଇବା ଉଚିତ, ଏଇ ପାଗରେ ବାହାରୁ ଖାଇଲେ ଦେହ ଖରାପ ହେବ, ସ୍କୁଲରୁ ଆବସେଣ୍ଟ ହେଲେ ପାଠରେ ପଛୁଆ ରହିଯିବ, ଏତିକି କହିଛନ୍ତି ସବୁ ଛୁଆଙ୍କ ମୁହଁ ହାଣ୍ଡି ହେଇଗଲା। ବୋଉ କହିଲେ, ହଉ କାଲି ବର୍ଷା ନହେଲେ ମୁଁ ବରା ଘୁଗୁନି ମଗେଇବି। କିନ୍ତୁ ତାପର ସକାଳ ବି ଧୁମ୍ ବର୍ଷା, ପିଲା ଜାଣିଲେ ଆଜି ବି ବରା ଘୁଗୁନି ଭାଗ୍ୟରେ ନାହିଁ, ହାଣ୍ଡି ମୁହଁ କରିକି ସ୍କୁଲ ଗଲେ, ଘରକୁ ଫେରିଲେ ଓଦା ହେଇକି, ପଶୁ ପଶୁ ପାଇଲେ ଘୁଗୁନିର ବାସ୍ନା, ସ୍କୁଲ ଡ୍ରେସ୍ ନ ଚେଞ୍ଜ କରି ଦୌଡ଼ିଲେ ସିଧା ରୋଷେଇ ଘରକୁ। ଦେଖିଲେ ବୋଉ ଗରମ ଗରମ ବରା ଛାଣୁଛନ୍ତି, ତାକୁ ଦେଖି ପିଲାଙ୍କ ଖୁସିର ସୀମା ନଥିଲା, ବୋଉଙ୍କୁ କୁଣ୍ଢେଇ ପକେଇଲେ। ବୋଉ କହିଲେ, ଆରେ ଯାଅ ଓଦା ଡ୍ରେସ୍ଟା ଆଗ ବଦଳେଇ ଦିଅ, ଆଜି ହୋମୱାର୍କ ସାଙ୍ଗରେ ବରା ଘୁଗୁନି। ପିଲା ଗୋଟେ ସ୍ୱରରେ କହିଲେ, ନା ନା କାଲି ଛୁଟି ଅଛି, ଆଜି ଗପସପ୍ ସାଙ୍ଗରେ ବରା ଘୁଗୁନି।